ଭାରତରେ କ'ଣ ଅସରପା ଏକ ଆଇନଗତ ଭାବେ ନିର୍ବାଚନ ସଂକେତ ହୋଇପାରିବ? ନମସ୍କାର, ମୁଁ ଭାରତ, ଆପଣ ଦେଖୁଛନ୍ତି କହୁଛି ଓଡ଼ିଶା। ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ମନ୍ତବ୍ୟ ପରେ ଅସରପାମାନଙ୍କର ଏକ ଗୋଷ୍ଠୀ ଏକାଠି ହୋଇ ଏକ ଦଳ ଗଠନ କଲେ। କିନ୍ତୁ ଭାରତରେ କ'ଣ ଅସରପା ଏକ ରାଜନୈତିକ ସଂକେତ ଭାବେ ବ୍ୟବହାର କରାଯାଇପାରିବ? ଆସନ୍ତୁ, ଏ ବିଷୟରେ ନିର୍ବାଚନ କମିଶନଙ୍କ କ'ଣ ନିୟମ ରହିଛି, ତାହା ଜାଣିବା। ତେବେ ଆଜ୍ଞା, ଏହାର କୌଣସି ସ୍ପଷ୍ଟ ଉତ୍ତର ନାହିଁ। ନିର୍ବାଚନ ସଂକେତ ଭାବେ ଏକ ଅସରପା ମିଳିବା ଅତ୍ୟନ୍ତ ଅସମ୍ଭବ, କାରଣ ଭାରତରେ ନିର୍ବାଚନ ସଂକେତ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ନିୟମ ପାଳନ କରନ୍ତି। ସ୍ୱୀକୃତି ପ୍ରାପ୍ତ ଜାତୀୟ ଏବଂ ଆଞ୍ଚଳିକ ଦଳଗୁଡ଼ିକରେ ସଂକେତ ସଂରକ୍ଷିତ ଥାଏ। ଉଦାହରଣ ସ୍ୱରୂପ, ବିଜେପି ପାଖରେ ପଦ୍ମ ଏବଂ କଂଗ୍ରେସ ପାଖରେ ହାତ ଚିହ୍ନ ରହିଛି। 1968ର ନିର୍ବାଚନ ସଂକେତ ଆଦେଶ ଅନୁଯାୟୀ, ପଞ୍ଜୀକୃତ କିନ୍ତୁ ଅସ୍ୱୀକୃତି ପ୍ରାପ୍ତ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ କମିଶନଙ୍କ ଯେଉଁ ମୁକ୍ତ ସଂକେତ ତାଲିକାରୁ ଚୟନ କରିବାକୁ ପଡ଼ିଥାଏ। ସେମାନେ ଏକ ନିର୍ଦ୍ଦିଷ୍ଟ ସଂକେତ ପାଇଁ ଅନୁରୋଧ କରିପାରିବେ, କିନ୍ତୁ ସେମାନେ ଚାହୁଁଥିବା ଚିହ୍ନ ହିଁ ପାଇବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ମେ 2024ରେ ପ୍ରକାଶିତ ଯେଉଁ ତାଲିକାରେ 184ଟି ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ସ୍ଥାନ ପାଇଛି, ଯେଉଁଥିରେ ଏୟାର କଣ୍ଡିସନର, ବେଲୁନ୍, ଡମ୍ବଲ, ଡଷ୍ଟବିନ୍, ପଣସ ଏବଂ ଅଙ୍ଗୁର ଭଳି ଚିହ୍ନ ସାମିଲ ଅଛି। କିନ୍ତୁ ଏଭଳି ଇଲେକ୍ସନ୍ ସିମ୍ବଲ୍ସ ଅଛି, ଯାହାକୁ ନିର୍ବାଚନ କମିଶନ ମୁଖ୍ୟତଃ ଅନୁମତି ଦେବା ବନ୍ଦ କରିଦେଇଛନ୍ତି ଏବଂ ତାହା ହେଉଛି ପଶୁପକ୍ଷୀ। 1990 ଦଶକରେ ପ୍ରାଣୀ କଲ୍ୟାଣ ଯେଉଁ କର୍ମୀମାନେ ଅଛନ୍ତି, ଅଭିଯୋଗ କରିଥିଲେ ଯେ ନିର୍ବାଚନ ପ୍ରଚାର ସମୟରେ ପଶୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ଏହି ନୀତିଗତ ପରିବର୍ତ୍ତନ 1989ର ତାମିଲନାଡ଼ୁ ବିଧାନସଭା ନିର୍ବାଚନ ଦ୍ୱାରା ପ୍ରଭାବିତ ହୋଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ଉଲ୍ଲେଖ କରିଥିଲେ ଯେ ଯେତେବେଳେ ଜୟଲଳିତାଙ୍କ ନେତୃତ୍ୱାଧୀନ ଏଆଇଡିଏମ୍କେ ଗୋଷ୍ଠୀକୁ ଗଞ୍ଜା ସଂକେତ ମିଳିଥିଲା, ସେତେବେଳେ ହଜାର ହଜାର ଗଞ୍ଜା ପକ୍ଷୀକୁ ଦ୍ରୁତ ଗତିରେ ଚାଲୁଥିବା ପ୍ରଚାର ଗାଡ଼ିରେ ବାନ୍ଧି ଦିଆଯାଇଥିଲା ଏବଂ ଯାହାଫଳରେ ଅନେକ ପକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଚିନ୍ତାଜନକ ପରିସ୍ଥିତି ପରେ ନିର୍ବାଚନ କମିଶନ ନୂଆ ପଶୁ ସଂକେତ ଆବଣ୍ଟନ କରିବା ବନ୍ଦ କରିଦେଲେ। କିନ୍ତୁ ବହୁଜନ ସମାଜ ପାର୍ଟିର ଯେଉଁ ହାତୀ ଚିହ୍ନ ରହିଛି, ଏହା ଏକ ଯେଉଁ ବ୍ୟତିକ୍ରମ ହୋଇ ରହିଛି। ତେଣୁ ଅସରପା ଭଳି ଯେଉଁ ନୂଆ କୀଟପତଙ୍ଗ ବା ଜୀବମାନଙ୍କୁ ଇଲେକ୍ସନ୍ ସିମ୍ବଲ ଭାବରେ ବ୍ୟବହାର କରିହେବ ନାହିଁ। ତେଣୁ କକ୍ରୋଚ ଜନତା ପାର୍ଟିକୁ ଯେଉଁ ଅସରପା ଚିହ୍ନ, ଯଦି ସେମାନେ ଆଗାମୀ ସମୟରେ ଏକ ରାଜନୈତିକ ଦଳ ଗଠନ କରନ୍ତି, ତାଙ୍କୁ କକ୍ରୋଚ ସିମ୍ବଲ ମିଳିବା ବା ଅସରପା ସିମ୍ବଲ ମିଳିବା ଅସମ୍ଭବ, ପ୍ରାୟ ଅସମ୍ଭବ। ନମସ୍କାର, ଜୟ ଜଗନ୍ନାଥ।